ସୋସିଆଲ ମିଡିଆ ଓ ଗଣମାଧ୍ୟମରେ ବ୍ରହ୍ମପୁର ସାଂସଦଙ୍କର ଆଚରଣକୁ ନେଇ ତୁମ୍ବି ତୋଫାନ ହେବା ପରେ ନିଜ ଦୋଷ ସ୍ୱୀକାର କରିଛନ୍ତି ସାଂସଦ ଚନ୍ଦ୍ରଶେଖର ସାହୁ। ସେ ଏଥିପାଇଁ ଅନୁତପ୍ତ ବୋଲି କହିଛନ୍ତି। ଏଭଳି କରିବାର ନଥିଲା ବୋଲି ମାନିଛନ୍ତି ସାଂସଦ। ଚାହୁଁନଥିଲି, ଏପରି ହୋଇଗଲା ବୋଲି ସେ କହିଛନ୍ତି। ଦଳୀୟ ସଭାରେ ସାଂସଦଙ୍କ ଚାପୁଡ଼ା ମାରିବା ପ୍ରସଙ୍ଗ ଏବେ ସବୁଠି ଚର୍ଚ୍ଚା। ତେବେ ଏ ଚର୍ଚ୍ଚା ସହିତ ଆଜି ଆମେ ଆଲୋଚନା କରିବା କାହିଁକି ଏଭଳି ସ୍ଥିତି ଉପୁଜିଥିଲା। ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ସାର୍, ସ୍ୱାଗତ କରିବି। ସାର୍, ଯେଭଳି ଭାବେ ଭିଜୁଆଲ ଏକ ସୋସିଆଲ ମିଡ଼ିଆରେ ଭାଇରାଲ ହେବାର ଲାଗିଛି ଯେ ଆପଣ ଗୋଟେ ସଭା ମଝିରେ ଆପଣଙ୍କର ଜଣେ ଦଳୀୟ କର୍ମୀଙ୍କୁ ଚାପୁଡ଼ା ମାରିଛନ୍ତି, ଏଭଳି ସ୍ଥିତି ଜଣେ ସାଂସଦ ହିସାବରେ କିଭଳି ଦେଖୁଛନ୍ତି? କାହିଁକି ଚାପୁଡ଼ା ମାରିଲେ ଆପଣ? ଚାପଡ଼ା ତ ପ୍ରଥମେ ମୁଁ ମାନିନି, ତାକୁ ତାଗିଦ କରିଛି। ସେ ବିଶୃଙ୍ଖଳିତ ଆଚରଣ କଲା, ଆବଜର୍ଭରକୁ ଡିଜଅନର କଲା, ଆବଜର୍ଭରକୁ ଅପମାନିତ କଲା। ଆବଜର୍ଭର ତାକୁ ଉପଢୌକନ ଦେଲାବେଳେ ତାଙ୍କ ଉପରୁ କାଢ଼ି ଫିଙ୍ଗିଦେଲା। ଆବଜର୍ଭର ଜଣେ ସିନିୟର ଏମ୍ଏଲ୍ଏ, ଷ୍ଟାଣ୍ଡିଂ ଏମ୍ଏଲ୍ଏ। ସିଏ ହେଉଛନ୍ତି ଗଜପତି ଜିଲ୍ଲାର ଆବଜର୍ଭର ବିଜୁ ଜନତା ଦଳର। ତେଣୁ ମୁଁ ସେଥିରେ ଉତ୍ତ୍ୟକ୍ତ ହେଲି, ମାନେ ରାଗିଗଲି ଟିକେ, ଯେଉଁଟାକି ମୋ ପକ୍ଷରେ ଠିକ୍ ନଥିଲା। ମୋର ଭଳିଆ ସିନିୟର ଲୋକ ଉପରେ ଏତେ ହଠାତ୍ ଟେମ୍ପର ଲୁଜ୍ କରିବାର ନଥିଲା। ମୁଁ ତାକୁ ଆଡ଼ମିଟ୍ କରୁଛି ଏବଂ ତାକୁ ମୁଁ ଚାପଡ଼ା ମାରିନି। ଆପଣମାନେ ବହୁତ ସ୍ପିଡ଼ରେ ଦେଖାଇ ଦେଉଛନ୍ତି, ଯିଏ ହେଲେ କହିବ ଠା ହେଇକିନା ଗୋଟେ ଚାପଡ଼ା ଟିକେ ମାରିଛି ବୋଲିକିରି। ମୁଁ ତାକୁ ନେଇଛି, ହାତଟା ନେଇକି ତା ଗାଲ ପାଖକୁ ଦେଇକିରି "ଯା ଏଠୁ" ବୋଲି କହିକି ତା ଗାଲ ଠେଲି ଦେଇଛି ସେଟା ପଳାଇବା ପାଇଁ। ମୁଁ ଯା କହିଛି। ରାଜନୀତିରେ ସାଂସଦ ହିସାବରେ ଆପଣଙ୍କର ଯେଉଁ ଦାୟିତ୍ୱକୁ ନେଇକି ଆପଣ ସାଂସଦ ହେଇଛନ୍ତି ଏବଂ ଯଦି କହିବା ଗୋଟେ ସଭା ମଝିରେ ଏଭଳି ବିଶୃଙ୍ଖଳିତ ଜିନିଷ ଆମେ ଦେଖିଲେ, ଆପଣ କୋଉଠି ନା କୋଉଠି ଶୃଙ୍ଖଳିତ କରିବା ପାଇଁ ସେ ବ୍ୟକ୍ତି ଜଣଙ୍କୁ ଆପଣ ଚେଷ୍ଟା କରିଛନ୍ତି। ଯେଉଁ ଭିଜୁଆଲଟାକୁ ବିଶେଷ କରି ଗତକାଲି ହିଁ ଭାଇରାଲ ହେଉଛି, ଆମେ କହିପାରିବା ଅଧିକ ଚର୍ଚ୍ଚାରେ ଆସିଛି। କୋଉ ଦିନର ଘଟଣା ଆମେ କହିପାରିବା ସାର୍? କୋଉ ପ୍ରସଙ୍ଗରେ ଆପଣ ଏଇ ଜିନିଷଟି ଘଟିଛି ବୋଲି କହୁଛନ୍ତି? ଗୋଟେ ମିଶ୍ରଣ ପର୍ବ ଚାଲିଥିଲା। ସେ ଯୁବ କଂଗ୍ରେସର ପୂର୍ବତନ ସଭାପତି ଥିଲା। ମୋ ସହିତ ଦୀର୍ଘ 25 ବର୍ଷର ସମ୍ପର୍କ, ପାରିବାରିକ ସମ୍ପର୍କ। ସିଏ ଜଏନ୍ କରିବାକୁ ଆସିଥିଲା। ଆସିକରି ଏମିତି କାହିଁକି ହଠାତ୍ ଗୋଟେ ବିଶୃଙ୍ଖଳା।